ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ପୁଣି ଆସନ୍ତାକାଲି ଆରମ୍ଭ କରିବାକୁ ଯାଉଛୁ ଆମ କ୍ଲବ୍ର ଟୁର୍ଣ୍ଣାମେଣ୍ଟ, ଯାହାକି 26ତମ ଟୁର୍ଣ୍ଣାମେଣ୍ଟ। ଆଉ ପ୍ରଥମ ଥର କରିକି ଆମେ ଏଇଟା ଡେ ଆଣ୍ଡ ନାଇଟ୍ କରୁଛୁ, ମାନେ ରାତିରେ ବି ଗୋଟେ ମ୍ୟାଚ୍ ହେବ ପ୍ରତ୍ୟେକ ଦିନ। 30 ତାରିଖରେ ଆରମ୍ଭ ହେଉଛି, 3 ତାରିଖରେ ଫାଇନାଲ୍। ଆଠଟି ପ୍ରମୁଖ ଦଳ ଓଡ଼ିଶା ସାରା ସେମାନେ ଆସିକି ଏଥିରେ ଭାଗ ନେଉଛନ୍ତି। ଆଉ 3 ତାରିଖ ରବିବାର ଦିନ ଫାଇନାଲ୍ ହେବ। ଏଥିରେ ଆମର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ବି ସହମତି ଅଛି, ଯିଏକି ଦେଇଛନ୍ତି କନସେଣ୍ଟ ଦେଇଛନ୍ତି ଆସିବେ ବୋଲି, ଉପସ୍ଥିତ ରହିବେ ବୋଲି। ତେଣୁ ଏହା ବହୁତ ଚିତ୍ତାକର୍ଷକ ହେବ। ମୋର ପାରାଦ୍ୱୀପର ସମସ୍ତ ଭାଇ ଭଉଣୀ, ଏହି ଅଞ୍ଚଳର ରାହାମା, କେନ୍ଦ୍ରାପଡ଼ା ସମସ୍ତଙ୍କର ଅନୁରୋଧ, ସମସ୍ତେ ଆସନ୍ତୁ, ଏଇ କ୍ରିକେଟକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଆଉ ଉତ୍ସାହ ବଢ଼ୁ, ସେମାନେ ଭଲ ଭଲ କ୍ରିକେଟିୟର ହୁଅନ୍ତୁ, ଦେଶ ପାଇଁ ଜାତି ପାଇଁ ନାଁ ରଖନ୍ତୁ। ଏଇଥିପାଇଁ ଆମର ଏଇ ଚେଷ୍ଟା। ଏହା କହିକି ରହୁଛି। ରଞ୍ଜି ପ୍ଲେୟାର ମାନେ ଏଥିରେ ଆସିବେ ସବୁ, ବହୁତ ରଞ୍ଜି ପ୍ଲେୟାର ମାନେ ଓଡ଼ିଶା ସାରାର ସମସ୍ତେ ଆସୁଛନ୍ତି, ଓଡ଼ିଶା ପୁରା ଏଣ୍ଟାୟାର ଓଡ଼ିଶାରୁ। ତେଣୁ ବହୁତ ରଞ୍ଜି ପ୍ଲେୟାର ସେଥିରେ ରହିବେ, ବହୁତ ଉଚ୍ଚ କୋଟିର ଖେଳ ହେବ। ଆମେ ବହୁତ ଆଶାବାଦୀ। ଏହାଦ୍ୱାରା ଆମର ଗୋଟେ ଯାହା ଆଉ ବହୁତ ଦିନ ପରେ ଏଇ ଛୁଆ ସାନ ଭାଇମାନେ ସବୁ ଏକାଠି ହେଇ ଏଇସବୁ ଗୋଟେ ନେତୃତ୍ୱ, ମୁଁ ତାଙ୍କୁ ସାଧୁବାଦ ପ୍ରଦାନ କରୁଛି। ଆକ୍ଚୁଆଲି ଆମେ ବହୁତ ଦିନର ଗ୍ୟାପ୍ ପରେ କରୁଛୁ, ସେଇମାନଙ୍କର ଉଦ୍ୟମ ପାଇଁ, ସେଇମାନଙ୍କର ଉପକ୍ରମ ପାଇଁ। ଯାହା ହଉ ସେମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଫିଲ୍ କରିପାରୁଛି ଏହାଦ୍ୱାରା ଆମର ଏକତା ଆଉ ଭାଇଚାରା ଏସବୁ ଏଇ ଅଞ୍ଚଳରେ ବଢ଼ୁଛି ଆଉ ବ୍ୟାପୁଛି। ଏହା ମୋର ଆଶା ରହିବ ଆଗକୁ ବି ଏଇଟା ଜାରି ରହିବ। ସମସ୍ତେ ଏହାଦ୍ୱାରା ଆମେମାନେ ଏକ ହେଇକି ରହିବା ଆଉ ଏ ଅଞ୍ଚଳର ଉନ୍ନତି କରିବା। ଆଜିର ପ୍ରେସ୍ ମିଟ୍ରେ ଆମେ ଏକତ୍ରିତ ହେଇଥିଲୁ। ଆସନ୍ତାକାଲି ଯେଉଁ ଆମେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, 26ତମ ଇନଭିଟେସନ୍ କପ୍, ତାର ବିଷୟରେ ଆମେ ବିବରଣୀ ଦେଇଥିଲୁ, କେମିତି କ'ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ, କେତେଟା ଟିମ୍ ଖେଳିବେ। ତ ଏଥିରେ ଆମେ ମୁଖ୍ୟତଃ ଆଠଟି ଟିମ୍ ଏଥର ସିଲେକ୍ଟ କରିଛୁ। ଆଠ ଟିମ୍ ଭିତରୁ ଆମର ବି ଟିମ୍ ନିଜର ଫ୍ରାଞ୍ଚାଇଜି ଯେ ନିଜେ ଓନର୍, I mean ଆୟୋଜକ ଦଳ ନିଜେ ପାର୍ଟିସିପେଟ୍ କରୁଛି। ତ ଏଇ ଆଠଟି ଟିମ୍ ମଧ୍ୟରେ ଆମର ବାମଣ୍ଡା କେନ୍ଦ୍ରାପଡ଼ା ଅଛି, ୟୁନି ଏକ୍ସଆଇ ଭଦ୍ରକ, ୟୁନିୟନ୍ ସ୍ପୋର୍ଟିଂ କଟକ, ରାଇଜିଂ ଷ୍ଟୁଡେଣ୍ଟ କଟକ, ତମାଣ୍ଡ ଭୁବନେଶ୍ୱର, ୟୁଆନ୍ମି ବାଲେଶ୍ୱର, ଜୁଭେନାଇଲ୍ କଟକ ଅନ୍ତର୍ଭୁକ୍ତ। ଆଉ ଏଇଟା ନକଆଉଟ୍ ବେସିସ୍ରେ ଖେଳ ହେବ। ପ୍ରଥମ ଦୁଇଟା ମ୍ୟାଚ୍ ଆମେ ରଖିଛୁ ଆସନ୍ତାକାଲି କ୍ୱାର୍ଟର ଫାଇନାଲ୍, ତା ପରଦିନ ବି ଏଇ ଦୁଇଟା କ୍ୱାର୍ଟର ଫାଇନାଲ୍ ଏବଂ 2 ତାରିଖ ଦିନ ଆମର ରହିଛି ଦୁଇଟା ସେମିଫାଇନାଲ୍, 3 ତାରିଖ ଦିନ ଆମର ଫାଇନାଲ୍। ଏଥିରେ ବିଜୟୀ ଟିମ୍କୁ ଆମେ ପୁରସ୍କୃତ କରିବୁ 80,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ ହେବେ 60,000 ଟଙ୍କା। 26ତମ ଇନଭିଟେସନ୍ କପ୍ ଆମର ଏଇଟା ବହୁତ ଦିନ ଧରି ଆମର କରିପାରିନଥିଲୁ ଡ୍ୟୁ ଟୁ ସମ୍ ରିଜନ୍। ଆମର କୋଭିଡ଼ ବି ଥିଲା ଏବଂ ଆମର ମାନେ ସିନିୟର୍ସ ମାନେ ବି ଆବସେଣ୍ଟ ଥିଲେ। ତ ଆମେ ଧନ୍ୟବାଦ ଦେବୁ ଆମର ଜୁନିୟର୍ସ ମାନଙ୍କୁ, ସେମାନେ ଆମକୁ ଏକତ୍ରିତ କରି 26ତମ ନିମନ୍ତ୍ରଣ କପ୍ କରିବା ପାଇଁ ଆମକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଆମେ ସବୁ ସିନିୟର ମାନଙ୍କୁ ବି ଧନ୍ୟବାଦ ଦେଉଛୁ, ସେମାନେ ଆସି ଏକାଠି ହେଇଛନ୍ତି ଏବଂ ଆମେ ଆଶା ରଖୁଛୁ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେବ। ଏଇ ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଏଇ ଏରିଆରେ ଗୋଟେ ଭଲ day and night ଡ୍ୟୁଜେବଲ୍ cricket tournament କରିବା ପାଇଁ ଆମେ ଆଶା ରଖିଛୁ। କାରଣ ଆମେ ଦେଖିଛୁ ଭଲ ଭଲ ଟୁର୍ଣ୍ଣାମେଣ୍ଟ ବିଗତ ଦିନରେ ହେଇ ସାରିଲାଣି, କିନ୍ତୁ ଡେ ଆଣ୍ଡ ନାଇଟ୍ ହେଇନି। ଆଉ ଯାହା ହେଇଛି ଟେନିସ୍ ବଲ୍ରେ ହେଇଛି। ତ ଡ୍ୟୁଜ୍ ବଲ୍ରେ କରିବା ପାଇଁ ଆମର ଏକ ଆଶା, ଯେହେତୁ ମ୍ୟାଟିଂ ୱିକେଟ୍ରେ ହେବ, ଆମେ ଚେଷ୍ଟା କରିବୁ ଭଲ କେମିତି ଏଠି ରନ୍ ବାହାରିବ। ଭଲ ଭଲ ଟିମ୍ ବି ମଧ୍ୟ ଆସୁଛନ୍ତି ଏ ବର୍ଷ, ଯେଉଁଟା ଆମର ପ୍ରୟାସ ଜାରି ରହିଛି। ବିଗତ ଦିନରେ ସବୁ ବର୍ଷ ଆମେ ଭଲ ଭଲ ଟିମ୍କୁ ଡକେଇକିରି ଖେଳ କରେଇଥାଉ। ଏ ବର୍ଷ ବି ଭଲ ଟିମ୍ ଆସୁଛନ୍ତି, ତାଙ୍କ ମଧ୍ୟରେ ଭଲ ଭଲ ରଞ୍ଜି ପ୍ଲେୟାର ବି ଆସିବେ, ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।